ଗାଁର ପୂର୍ବଧାରାରେ ଗୋଟେ ଛୋଟ ମାଟି ଘର। ସେଠାରେ ରହୁଥିଲେ ରାମଚନ୍ଦ୍ର, ଗୋଟେ ଗରିବ କୃଷକ। ତାଙ୍କର ପିଲାପିଲି ଏବଂ ସ୍ତ୍ରୀ ରହୁଥିଲେ। ସକାଳେ ଗାଁରେ ସେ ଗାଈଗୋରୁମାନଙ୍କୁ ଗାଧୋଉଥିଲେ ଏବଂ ସେ ଗାଈଗୋରୁମାନଙ୍କୁ ପାଳିଥିଲେ। ରାମଚନ୍ଦ୍ର ଧାନ ଗଛ ଲଗାଇଥିଲେ। ଧାନର ବିହନ ମାଟିକୁ ଛୁଇଁଲେ ସେମାନେ ମୋ ପିଲା ପରି ଲାଗେ ବୋଲି ଜୀବନ ଧାରଣା କରିଥିଲେ। କିନ୍ତୁ ସେ ଆଶା ସବୁବେଳେ ସଫଳ ହୁଏନି, ବର୍ଷାରେ ଭାସିଯାଏ। ପ୍ରତିଦିନ ଅଜଣା ସମସ୍ୟା ଆସିଥାଏ। ରାମଚନ୍ଦ୍ରଙ୍କ ଜମି 2 ଏକରର। ସେଥିରେ ଯାହା ହୁଏ ସେଥିରୁ ସେ ଘର ଚଳାଇ, ଔଷଧ, ପିଲାମାନଙ୍କର ପାଠପଢ଼ା ହୋଇଥାଏ। କେବେ ସେ ଧାନ କାଟିଲେ ବଜାରରେ ଦର ଗଡ଼ିଯାଏ, କେବେ ବ୍ୟାପାରୀମାନେ ଧାନରେ ଗୁଣ ନାହିଁ ବୋଲି କୁହନ୍ତି, ଅଳ୍ପ ଦାମରେ ଦେଇଥାନ୍ତି। ଆମେ ମାଟିରେ ଶ୍ରମ କରୁ, କିନ୍ତୁ ଫଳ ଅନ୍ୟ ହାତକୁ ଯାଉଛି। ରାମଚନ୍ଦ୍ର ଗୋଟେ ସନ୍ଧ୍ୟାରେ ଗାଁର ପିଣ୍ଡାରେ ବସି କହିଲେ, ମୋ ପିଲା ଛୋଟୁ ଏବେ ମେଟ୍ରିକ୍ ପରୀକ୍ଷାରେ ପାସ୍ କରିଛି। ଛୋଟୁ କହିଲା, ବାପା, ମୁଁ ପଢ଼ିବି, ଡାକ୍ତର ହେବି, କିନ୍ତୁ ପଇସା କୋଉଠୁ ଆସିବ? ରାମଚନ୍ଦ୍ର ଆଖିରେ ଲୁହ ଆସିଗଲା। ସେ ସ୍ୱପ୍ନ ହେଉଛି ମୋର ଜୀବନ ସଫଳ। ମୁଁ କାମ କରିବି, କିଛି କରିବି, ତୁମକୁ ପଢ଼େଇବି। ଗୋଟେ ବର୍ଷ ବହୁତ ଫସଲ ହୋଇଥିଲା। ରାମଚନ୍ଦ୍ର ଆଶାରେ ଧାନ ବଜାରକୁ ନେଲେ, କିନ୍ତୁ ବଜାରରେ ବ୍ୟାପାରୀମାନେ ଏକତ୍ରିତ ହୋଇ ଦାମକୁ ଅତିକ୍ରମ କରିଦେଲେ। ପ୍ରତି କୁଇଣ୍ଟାଲ 600 ଟଙ୍କା। ବ୍ୟାପାରୀ କହିଲେ, ନାଇଁ ସାର୍, ଏହାରେ ଆମେ କ'ଣ ଦେବୁ? ରାମଚନ୍ଦ୍ର କାନ୍ଦିଲେ, ନେବୁ ନାହିଁ? ତେବେ ତୁମର ଧାନ ପଚିଗଲା। ବ୍ୟାପାରୀମାନେ କୋଠର ଉତ୍ତର ଦେଲେ। ରାମଚନ୍ଦ୍ର ଚାହିଁଲେ ସୂର୍ଯ୍ୟର ତାପରେ ଭିଜି ରହିଥିବା ଧାନର ପରିଶ୍ରମ, କିନ୍ତୁ ସେଥିରେ କାହାର ମୂଲ୍ୟ ନଥିଲା। ସେ ରାତିରେ ଘରକୁ ଫେରିଲେ। ଘରେ ଖାଦ୍ୟ ନଥିଲା। ପିଲାମାନେ ଭୋକରେ କାନ୍ଦୁଥିଲେ। ଲକ୍ଷ୍ମୀ କହିଲେ, ଯେତେ ପରିଶ୍ରମ କରୁଛ, କିନ୍ତୁ ଫଳ ନାହିଁ, କାହିଁକି ଏମିତି ହେଉଛି? ରାମଚନ୍ଦ୍ର କିଛି କହିପାରିଲେ ନାହିଁ। ସେ ନିଜର ମନରେ ଭାବିଲେ, ମାଟି, ତୁମେ ଆମକୁ ପେଟ ଭରି ଅସମର୍ଥ କାହିଁକି କରୁଛ? ବୁଢ଼ା ବାପା, ଯିଏ ସମସ୍ତ କିଛି ଦେଖୁଥିଲେ, ଧୀରେ ଧୀରେ କହିଲେ, ପୁଅ, କୃଷ୍ଣଙ୍କ ଜୀବନ କେବଳ ଶ୍ରମ ଓ ଭଗବାନଙ୍କ ଦୟାରେ ଚାଲେ, କିନ୍ତୁ ଆଶା କେବେ ବି ଛାଡ଼ ନାହିଁ। ଗାଁରେ ଗୋଟେ ନୂଆ କୃଷି କାର୍ଯ୍ୟ ଆରମ୍ଭ ହେଲା। ସରକାରୀ ଅଧିକାର ଆସି କୃଷକଙ୍କୁ ନୂଆ ପ୍ରଣାଳୀରେ ସାର, ବୀଜ, ପାଣି ପରିଚାଳନା ସମ୍ବନ୍ଧରେ ଶିଖାଇଲେ। ରାମଚନ୍ଦ୍ର ପ୍ରଥମେ ଭୟ କରିଥିଲେ, କିନ୍ତୁ ପରେ ଚେଷ୍ଟା କଲେ ସେ ଆଧୁନିକ ପଦ୍ଧତିରେ ଚାଷ କରିବେ। ସେହି ବର୍ଷ ଧାନର ଫସଲ ଅଧିକ ହୋଇଥିଲା। ବଜାରକୁ ନେଇ ସରକାରୀ କେନ୍ଦ୍ରରେ ନ୍ୟାୟସଙ୍ଗତ ଦାମରେ ବିକ୍ରି କଲେ। ଘରେ ଆନନ୍ଦ। ପିଲାମାନେ ପଢ଼ାରେ ସହାୟକ ହେଲା। ବୁଢ଼ା ବାପାଙ୍କ ଔଷଧ ଜୀବନ ସଙ୍ଗିନୀ ମୁହଁରେ ହସ ଆସିଥିଲା। ରାମଚନ୍ଦ୍ର ବୁଝିଲେ, କୃଷ୍ଣଙ୍କ ଶ୍ରମ ମାଟିକୁ ସୁନା କରେ, କିନ୍ତୁ ଆମେ ଆତ୍ମବିଶ୍ୱାସ ଛାଡ଼ିବା ଉଚିତ ନୁହେଁ। ସେ ପିଲାମାନଙ୍କୁ ପଢ଼େଇଲେ। ଛୋଟୁ ଡାକ୍ତର ହେଲା। ସମଗ୍ର ଗାଁରେ ଲୋକମାନେ କହିଲେ, ଗରିବ କୃଷକ ପିଲା ଆଜି ସଫଳ ହୋଇଛି। ଲକ୍ଷ୍ମୀ ଆଖିରୁ ଆନନ୍ଦରେ ଲୁହ ଝରିଗଲା। ଆମ ପରିଶ୍ରମ, ଆମ ବଳିଦାନ ଆଜି ସଫଳ ହୋଇଛି। ଏହି କାହାଣୀ କେବଳ ରାମଚନ୍ଦ୍ରଙ୍କର ନୁହେଁ, ସମସ୍ତ କୃଷକଙ୍କ ଦୁଃଖ, ଆଶା ଓ ସଂଘର୍ଷର କଥା। କୃଷକଙ୍କ ଛଡ଼ା ଦେଶ ବଞ୍ଚିବା ସମ୍ଭବ ହୋଇପାରେ ନାହିଁ। ସେମାନଙ୍କ ସାମ୍ନାରେ ସହାୟତା ଓ ନ୍ୟାୟସଙ୍ଗତ ମୂଲ୍ୟ ଦେବା, ଏହା ଆମର କର୍ତ୍ତବ୍ୟ। ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।